ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପଞ୍ଚାୟତ ମୁଣ୍ଡିବେଡ଼ା ଅନ୍ତର୍ଗତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୁଛାଗୁଡ଼ା ଠାରେ। ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନରୁ ଆସୁଥିବା ଅଲଗା ଅଲଗା ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଥିବା ଦେଖିବାକୁ ମିଳିଥିଲା। ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ନୂଆ ନୂଆ ଜିନିଷ ଆବିଷ୍କାର କରିଥିଲେ। ଏହି ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନେ ବହୁ ପ୍ରକାରର ନୃତ୍ୟ ସଙ୍ଗୀତରେ ଝୁମି ଉଠିଥିଲେ। ଏହି ବିଜ୍ଞାନ ମେଳା ଆସୁଥିବା ରାଇଘର ବ୍ଲକର ସାଂସଦ ପ୍ରତିନିଧି ସୁଦର୍ଶନ ମାଝୀ, ବ୍ଲକ ଅଧ୍ୟକ୍ଷ ଗୁପ୍ତପ୍ରସାଦ ଝାଙ୍କର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲିପିକା ବାରୋଇ, ବିଭିନ୍ନ ବିଭାଗର ଅଧିକାରୀମାନେ ଆସିଛନ୍ତି। ଏଥିରେ ଆମର ମୁଖ୍ୟ ଅତିଥି ହେଇଥିଲେ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିନିଧି ପ୍ରୀତିସ୍ମିତା ମହାପାତ୍ର ମ୍ୟାଡ଼ାମ, ଆଉ ମୁଖ୍ୟ ବକ୍ତା ଥିଲେ ଆମର ମାନ୍ୟବର ସାଂସଦଙ୍କ ପ୍ରତିନିଧି ସୁଦର୍ଶନ ମାଝୀ ଏବଂ ଆମର ଲିପିକା ବାରୋଇ ମ୍ୟାଡ଼ାମ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ଆମର ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଜୋନ୍ 1, ଜୋନ୍ 2, ଜୋନ୍ 4, ଆଉ ଏଇ ପଞ୍ଚାୟତ ସରପଞ୍ଚ ଆଉ ଅନ୍ୟାନ୍ୟ ଗ୍ରାମବାସୀ, ଏଇ ସ୍କୁଲର କମିଟି ବୃନ୍ଦ ଏବଂ ସମସ୍ତ ଆମର ସ୍କୁଲ ଆମର ରାଇଘର ପାଖରେ ଯେତିକି ହାଇସ୍କୁଲ ସବୁ ସ୍କୁଲର ପ୍ରୋଜେକ୍ଟ ଆସିଥିଲା, ଆଉ ଏମଇ ସ୍କୁଲର ମଧ୍ୟ କିଛି ପ୍ରୋଜେକ୍ଟ ଆସିଥିଲା। ବହୁତ ସୁନ୍ଦର ବିଜ୍ଞାନ ମେଳାର ଆୟୋଜନ ହେଇଛି। ମୁଁ ତ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାର୍ଙ୍କୁ, ଲେଙ୍ଗା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆରେଞ୍ଜମେଣ୍ଟ ଏବଂ ଏମିତି ବ୍ୟବସ୍ଥା ହେବା ଉଚିତ ଏବଂ ପିଲାମାନଙ୍କର ପ୍ରତିଭା ଏଇଠି ଯେଉଁ ପ୍ରକାର ପ୍ରଦର୍ଶନ ହେଇଛି ବହୁତ ସୁନ୍ଦର। ପିଲାମାନଙ୍କ ଭିତରେ ଏତେ ସୁନ୍ଦର ପ୍ରତିଭା ଲୁଚିକି ରହିଛି, ତାହା ମାନେ ଦେଖିବାର ଆକର୍ଷଣୀୟ ଜିନିଷ ଗୋଟେ, ଦେଖିବା ଉଚିତ। ତ ପ୍ରତିବର୍ଷ ତ ଏମିତି ହଉଛି ବିଜ୍ଞାନ ମେଳା, ଯୋଉଥିରେ ନୂଆ ନୂଆ କଳା ସବୁ ବାହାରିକି ଆସୁଛି ଏବଂ ଯୋଉଟା ହେବା ବି ଉଚିତ। ପିଲାମାନଙ୍କର ପ୍ରତିଭା ବହୁତ ଦୂର ଦୂର ପର୍ଯ୍ୟନ୍ତ ପହଞ୍ଚୁ, ଲୋକମାନେ ଜାଣନ୍ତୁ, ଚିହ୍ନନ୍ତୁ। ଆଉ ସେଇଥିପାଇଁ ଆମର ଏପଟେ ଗୋଟେ ଓଡ଼ିଶାର କୋଉ ଗୋଟେ ଛୋଟ ଅଞ୍ଚଳରୁ ବଡ଼ ବଡ଼ ପ୍ରତିଭାବାନ ପିଲାମାନେ ଛାତ୍ରଛାତ୍ରୀ ମାନେ ନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ଯିବାଟା ଆମ ପାଇଁ ଗୋଟେ ବହୁତ ଗର୍ବର କଥା। ରାଇଘରରୁ ଦୀପଙ୍କର ଡାକୁଆଙ୍କ ସହ ପ୍ରଦୀପ ସିକଦରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।